ନମସ୍କାର। ଆଜି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଆମେ ଯାଉଛୁ ଆମର ନୂଆ ଛେଳି ଆଣିବା ପାଇଁ। ଆମର ଦୁଇଟି ନୂଆ ଛେଳି ଆସିଛନ୍ତି, ସେଥିପାଇଁ ଆମେ ମକର ପଡ଼ିଆକୁ ପହଞ୍ଚିକି ଦେଖୁଛୁ ଏମାନେ କ'ଣ କରୁଛନ୍ତି। ଦେଖିଲା ବେଳକୁ ଏମାନେ ଜାଗର ପାଇଁ ପୁରା ସଫା କରିଦେଉଛନ୍ତି। ଆଉ ମକରରେ ଯେତିକି ଖାଇକି ଜରି ପଲିଥିନ୍ ପକେଇଥିଲେ, ସବୁ ସଫା କରିଦେଲେ। ପୁରା କ୍ଲିନ୍ ଦେଖାଯାଉଛି ଏଇ ପାଖଟି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଛେଳି ପାଖକୁ। ଏଠି ବାପା କହୁଛନ୍ତି, ସେଇପଟେ ଛେଳିଟି ଅଛି, ତୁମେ ଯାଅ ସେ ପାଖକୁ। ଆଉ କିଛି କାଠ ରଖିଦେଇଛନ୍ତି, ଆମେ ସେଗୁଡ଼ାକୁ ବି ଆଣିବୁ। ଛେଳି ପାଖକୁ ପହଞ୍ଚିଗଲି। ପହଞ୍ଚିକି ଦେଖୁଛି ଛେଳିଟି ବହୁତ ଭୋକରେ ଅଛି ଆଉ ସେ ଦୁଇଟି ପିଲା ଜନ୍ମ କରିଛି। ଗୋଟେ କଳା, ବହୁତ ସୁନ୍ଦର ଦେଖାଯାଉଛି, ଆଉ ଗୋଟିଏ କସିରା। ଦୁଇଟି ସାରା ଛେଳି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ବାପା କହିଥିଲେ କାଠ ଆଣିବା ପାଇଁ, ସେଥିପାଇଁ ମୁଁ ଭିତରକୁ ଗଲି। ଏଇଠି ହାତୀ ରୁହନ୍ତି, ସେଥିପାଇଁ ମୁଁ ଡରି ଡରି ଯାଉଛି। ଆମେ ଦୁଇ ଜଣ ହିଁ ଯାଉଛୁ, ସେଥିପାଇଁ ଟିକେ ଡରୁଛୁ। ଦେଖିଲା ବେଳକୁ କାଠ ଏତିକି ମାତ୍ର। ମୁଁ ଭାବୁଥିଲି ବହୁତ କାଠ ଥିବ। ମୁଁ ଏତିକି କାଠକୁ ବି ଆଣି ଆସିଥିଲି। ଯାହାହେଲେ ବି ଚାଟା ତ ହବ। ଆମେ ଦଉଡ଼ି ଧରି ନଥିଲୁ, ସେଥିପାଇଁ ମୋ ଭଉଣୀ କହିଲା, ଗୋଟେ ଲଟି ଛିଣ୍ଡା, ସେଇ ଲଟିରେ ଆମେ କାଠକୁ ଜୋରରେ ବାନ୍ଧିଦେବା ଆଉ କାଠ ପଡ଼ିବନି। ଠିକ୍ ଅଛି। ଲଟି ଛିଣ୍ଡେଇଲା ବେଳେ ଆଉ ଦୁଇଟି କାଠ ଆଣି ଆସିଥିଲି। ଆଗରୁ ଯାଇଥିଲେ ଆଉ ଦୁଇଟା କାଠ ହେଇଥାନ୍ତା, କିନ୍ତୁ ବହୁତ ପରେ ଯାଇଥିଲୁ, ସେଥିପାଇଁ ଆମେ ଏତିକି କାଠ ଧରିକି ପଳେଇ ଆସିଥିଲୁ। ଆଉ କାଠ ଆଣିବାଟା ଲଟା ଭିତରୁ ବହୁତ କଷ୍ଟ। ଏଇଠି ମୁଁ କାଠକୁ ଭଲ ଭାବରେ ବାନ୍ଧି ଦେଇଥିଲି, ଆଉ ଯେମିତି କାଠ ପଡ଼ିବ ନାହିଁ, ସେଥିପାଇଁ ମୁଁ ତାକୁ ଜୋରରେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେଲି। ବାନ୍ଧିକି ରଖିଦେଲି ଆଉ ଇଏ ଜଗିଛି ଛେଳି କେତେବେଳେ ନେବା। ଛେଳିଟି ଛୁଆ ଦୁଇଟି କ୍ଷୀର ପିଇ ସାରିଲା ପରେ ଆମେ ତାକୁ ଏମିତି ଆଣି ଆସିଥିଲୁ। ଛେଳି ଛୁଆ ଦୁଇଟି ଖାଲି ମେ ମେ କରୁଛନ୍ତି, ତା ମା ବି ମେ ମେ କରି ଦୌଡ଼େଇଛି। ଆଉ ମୋ ଭଉଣୀ କହୁଛି, ଏମିତି ମେ ମେ କରୁଛନ୍ତି ଯେ ଆଉ ମୁଁ କାଠକୁ ବୋହିକି ଚାଲିଲି। ଏମିତି ତାକୁ ଚାଲିବା ପାଇଁ ବି ଦେଉନାହାନ୍ତି। ଏଠି ବାପା କ'ଣ ଡାଳ ଆଣିଦେଲେ, ସେ ଛେଳି ଖାଇବ। ଛେଳି ବହୁତ ଭୋକରେ ଅଛି ସକାଳୁ, ସେଥିପାଇଁ ସେ ଡାଳ ଖାଇବ। ଆଉ ଏଇଠି ସେ ଆଗରେ ଆସିକି ବସି ଦେଇଛି, ମୁଁ ଡାଳ ବୋହିକି ଚାଲିଲି। ରାସ୍ତାରେ ଯିବାବେଳେ ଛେଳିଟି ବହୁତ ହଇରାଣ କରୁଛି ମୋ ଭଉଣୀକୁ, ଖାଲି ମେ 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 କରୁଛି। ସେ ଆଗରେ ଚାଲି ଚାଲି ଆସି ଏଇଠି ବସିଛି। ଛେଳିଟି ଟିକେ ରେଷ୍ଟ ନେଉଛି, ବହୁତ ଦୌଡ଼ିଲା। ତାପରେ ଆମେ ଆସିକି ଘରେ ପହଞ୍ଚିଲୁ। ଘରେ ଆସିକି ଆଗ ଆମେ ଛେଳିକୁ ପିଇବା ପାଇଁ ପେଜ ଦେଇଥିଲୁ। ସେ ମନ ଶାନ୍ତିରେ ଟିକେ ପେଜକୁ ପିଇଲା। ପିଇ ସାରି, ପେଜ ପିଇ ସାରିଲେ ମୁଁ ତାକୁ ଡାଳ ଖାଇବା ପାଇଁ ଦେବି। ସେଥିପାଇଁ ମୁଁ ଏଠି ରଖିଛି, ଡାଳକୁ ଖୋଲି ଦେବି। ଡାଳ ଖୋଲି ସାରିଲା ପରେ ତାକୁ ଡାଳ ଦେବି, ସେ ଖାଇବ ଆଉ ଟିକେ ରେଷ୍ଟ ନେବ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆମର ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ। ରହିଲି, ବାଇ ବାଇ।